4 ଦିନ ଭିତରେ 50ରୁ ଅଧିକ ଫେକ୍ ଆକାଉଣ୍ଟ ଅପ୍ସରା ରାଣୀଙ୍କ ଖୋଲା ସରିଛି। ଫ୍ରେଣ୍ଡସ୍, ଆମ ଓଡ଼ିଆ ଝିଅ ଅପ୍ସରା ରାଣୀ ଏବେ ବଲିଉଡରେ ଏଣ୍ଟ୍ରି ହେଉଛନ୍ତି। ତାଙ୍କର 4 ଦିନ ଭିତରେ 50ରୁ ଅଧିକ ଫେକ୍ ଆକାଉଣ୍ଟ ଖୋଲା ସରିଛି। ତାଙ୍କର ଅରିଜିନାଲ ଆକାଉଣ୍ଟ ଚିହ୍ନିବା କଷ୍ଟ ହୋଇଯାଉଛି। ବର୍ତ୍ତମାନ ଓଡ଼ିଶାର ଝିଅ ଅଙ୍କିତା ମହାରଣା ବଲିଉଡରେ ଏଣ୍ଟ୍ରି କରିବେ। ପ୍ରଖ୍ୟାତ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ନିର୍ଦ୍ଦେଶିତ ଥ୍ରିଲର ଫିଲ୍ମରେ ଅଙ୍କିତା ବା ଅପ୍ସରାଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଅଙ୍କିତାଙ୍କ କିଛି ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ସୋସିଆଲ ମିଡିଆର କିଛି ୟୁଜର୍ସ ତାଙ୍କୁ ପ୍ରଶଂସା କରୁଥିବା ବେଳେ ଆଉ କିଛି ତାଙ୍କୁ ନିନ୍ଦା ମଧ୍ୟ କରୁଛନ୍ତି। ବିଶେଷ କରି ଅଙ୍କିତା ଓଡ଼ିଶାର ଝିଅ ହୋଇଥିବାରୁ ତାଙ୍କ ପୋଷାକ ପରିଧାନ ଉପରେ କିଛି ୟୁଜର୍ସ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଏହା ଭିତରେ ଅଙ୍କିତା ଏକ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ରେ ସେ ଲେଖିଛନ୍ତି, ଗତ 4 ଦିନ ଭିତରେ ତାଙ୍କ ନାଁରେ 50ରୁ ଉର୍ଦ୍ଧ୍ୱ ଫେକ୍ ଆକାଉଣ୍ଟ ଖୋଲାଯାଇଛି। ଯେଉଁ ଆକାଉଣ୍ଟ ଉପରେ ରେଡ୍ କଲର ମାର୍କ ରହିଛି, ସେହି ଆକାଉଣ୍ଟଟି ଅଙ୍କିତାଙ୍କର ଅରିଜିନାଲ ବୋଲି ସେ ଟ୍ୱିଟ୍ରେ କହିଛନ୍ତି। ଅଙ୍କିତାଙ୍କ ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରିଛନ୍ତି ବଲିଉଡ ନିର୍ଦ୍ଦେଶକ ରାମଗୋପାଳ ବର୍ମା। ଏହା ସହ ରାମଗୋପାଳ ମଧ୍ୟ ଆଜି ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ଓଡ଼ିଶାର ପୁଅ ରକି କାଚି ଏବଂ ଅଙ୍କିତାଙ୍କ ବ୍ଲାକ୍ ହ୍ୱାଇଟ୍ ଫଟୋ ପୋଷ୍ଟ କରିଛନ୍ତି। ଏହା ଥ୍ରିଲର ଫିଲ୍ମର ବୋଲି ଟ୍ୱିଟରରେ ରାମଗୋପାଳ ମଧ୍ୟ ଦର୍ଶାଇଛନ୍ତି। ଫ୍ରେଣ୍ଡସ୍, ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିଖି ଖବର ସବୁଠାରୁ ଆଗୁଆ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।